ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ବି କ୍ରିଏସନ୍ ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ବିଦ୍ୟା ଠାରୁ ବୁଦ୍ଧି ବଡ଼। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। ନୁନ୍ଦର ବୋଲି ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମରେ ବ୍ରାହ୍ମଣ ଶାସନିଆ ପଣ୍ଡା ବ୍ରାହ୍ମଣମାନେ ବାସ କରନ୍ତି। ସେହି ଗ୍ରାମର ଚାରିଜଣ ଅତି ସାଙ୍ଗ ଥିଲେ। ସେମାନଙ୍କ ମଧ୍ୟରୁ ତିନିଜଣ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ହେଲେ ବୁଦ୍ଧି ତାଙ୍କର କମ୍ ଥିଲା। ଏମିତି ଦିନେ ଚାରି ସାଙ୍ଗ ବିଚାର କଲେ ଯେ ଆମେ ଆଉ ଏ ଗ୍ରାମରେ ରହି କ'ଣ କରିବା? ଭୋକ ଉପାସରେ ସମୟ ବିତାଇବା ଠାରୁ ଚାଲ ଆମେ ଚାରିଜଣ ଯାକ ବିଦେଶ ଯାଇ କିଛି ଧନ ରୋଜଗାର କରିବା। ଏପରି ବିଚାର ବିମର୍ଶ ଚାରିଜଣଙ୍କ ମଧ୍ୟରେ ହେଲା। ସେମାନେ ସାଥୀ ହୋଇ ବିଦେଶ ବାହାରିଲେ। ଚାଲିବା ମାର୍ଗରେ ଚତୁର୍ଥ ସାଙ୍ଗ ଜଣକ ପଛରେ ପଡ଼ିଯାଇଥିବା ଦେଖି ତିନି ପଣ୍ଡିତ ସାଙ୍ଗ ବିଚାର କଲେ, ସେଇଟାର ତ ଶାସ୍ତ୍ରରେ ପାଣ୍ଡିତ୍ୟ ନାହିଁ, ହେଲେ ଆମ ତିନି ଜଣଙ୍କ ପାଣ୍ଡିତ୍ୟ ବଳରେ ସେ ରୋଜଗାର କରିବ। ହେଲେ ଆମେ ଅଯଥାରେ କାହିଁକି ତାକୁ ଧନ ଦେବା? ସେମାନଙ୍କ ମଧ୍ୟରୁ ଜଣେ ଥାଇ କହିଲା, ଆରେ ଏ ତ ଦୂରର କଥା, ଆଗେ ଆମେ କି ରୋଜଗାର କରୁଛେ ଦେଖ, ତାପରେ ଯାଇ ଅନ୍ୟ କଥା। ନଈ ନ ଦେଖୁଣୁ ଲଙ୍ଗଳା ହେବା କଥା ତ ଶାସ୍ତ୍ର ବିରୋଧୀ ବୋଲି ଜାଣ। ତେଣୁ ସେ ଯେତେ ହେଲେ ଆମର ସାଙ୍ଗ, ତା ପ୍ରତି ଏପରି ଅନ୍ୟାୟ କରିବା ଅପେକ୍ଷା ତାକୁ ବରଂ ଦୂରେଇ ଦେବା ଉଚିତ। ଆମେ ତ ତାହା କରିନାହାନ୍ତି। ଏହିପରି କଥାବାର୍ତ୍ତା ମଧ୍ୟରେ ସେମାନେ ଅନେକ ମାର୍ଗ ଅତିକ୍ରମ ଆସନ୍ତେ ମାର୍ଗ ମଧ୍ୟରେ ସେମାନେ ଗୋଟିଏ ସିଂହର ଅସ୍ଥିଗୁଡ଼ିକୁ ଦେଖି ନିଜର ଶାସ୍ତ୍ରର କରାମତିକୁ ପ୍ରମାଣ କରିବାକୁ ଯାଇ ହାଡ଼ଗୁଡ଼ିକୁ ଖଞ୍ଜି ଏକାଠି କରିଦେଲେ। ତାପରେ ସେମାନଙ୍କ ମଧ୍ୟରେ ଜଣେ ସାଙ୍ଗ ଥିଲା, ସେହି ଅସ୍ଥିଗୁଡ଼ିକ ଉପରେ ସିଂହର ଛାଲଟିକୁ ପିନ୍ଧାଇ ଦେଲା। ତାଙ୍କ ମଧ୍ୟରେ ଆଉ ଯେଉଁ ସାଙ୍ଗ ଜଣକ ଥିଲା, ସେ କହିଲା, ଦେଖ, ମୁଁ ମୋର ବିଦ୍ୟା ବଳରେ ସିଂହକୁ ଜୀବଦାନ ଦେଇଦେବି। ଏ ସମସ୍ତ କଥାକୁ ଚତୁର୍ଥ ସାଙ୍ଗଟି ଦେଖୁଥିଲା। ସେ ସଙ୍ଗେ ସଙ୍ଗେ କହିଲା, କିରେ, ତମେମାନେ କ'ଣ ପାଗଳ ହୋଇଗଲ ନା କ'ଣ? ଯଦି ସେ ସିଂହଟା ଜୀବନ ପାଇଗଲା, ତାହାହେଲେ ତ ସେ ପ୍ରଥମ ଆମକୁ ଖାଇଯିବ। ତୃତୀୟ ସାଙ୍ଗଟି ଅତି ଅହଙ୍କାର ଦେଖାଇ ଚତୁର୍ଥ ସାଙ୍ଗକୁ କହିଲା, ଆରେ ତୁ ତ ଗୋଟାଏ ମୂର୍ଖ। ଆମେ ଶାସ୍ତ୍ରରୁ ଯେଉଁ ଶିକ୍ଷା ଗ୍ରହଣ କରିଛୁ, ତାହାର କରାମତି ତୋତେ କ'ଣ ଜଣା କିରେ? କେବଳ ଏବେ ତୁ ମୋ ବିଦ୍ୟାର କରାମତି ଦେଖ। ଏ କଥା ଶୁଣି ଚତୁର୍ଥ ସାଙ୍ଗଟି କହିଲା, ଭଲ କଥା, ମୁଁ ତ ଗୋଟାଏ ମୂର୍ଖ। ତୁମେମାନେ ଯଦି ବିଦ୍ୟା ବୁଦ୍ଧିରେ ପାରଙ୍ଗମ, ତାହାହେଲେ ରୁହ, ମୁଁ ଆଗ ବୃକ୍ଷକୁ ଚଢ଼ିଯାଏ, ତାପରେ ତୁ ତୋର ଶାସ୍ତ୍ରକୁ ପୂରା କରିବୁ। ଏହା କହି ଚତୁର୍ଥ ସାଙ୍ଗଟି ସଙ୍ଗେ ସଙ୍ଗେ ମାର୍ଗ ପାର୍ଶ୍ୱରେ ଥିବା ଉଚ୍ଚ ବୃକ୍ଷକୁ ଚଢ଼ିଗଲା। ତହିଁ ସଙ୍ଗେ ସଙ୍ଗେ ସିଂହଟି ଜୀବନଦାନ ପାଇ ତିନି ଜଣ ସାଙ୍ଗକୁ ଖାଇଦେଇ ଜଙ୍ଗଲ ମଧ୍ୟକୁ ପଳାଇଗଲା। କିନ୍ତୁ ଚତୁର୍ଥ ସାଙ୍ଗଟି ବୁଦ୍ଧିଆ ଥିବାରୁ ବୃକ୍ଷକୁ ଚଢ଼ିଯାଇ ନିଜର ପ୍ରାଣ ରକ୍ଷା କଲା। କିନ୍ତୁ ସେ ଘରକୁ ଫେରିବା ସମୟରେ ନିର୍ବୁଦ୍ଧିଆ ସାଙ୍ଗ ତିନି ଜଣଙ୍କ କଥା ମନେ ପକାଇ ଖୁବ୍ ଦୁଃଖ କଲା। ଯଦି ସେମାନେ ସିଂହକୁ ଜୀବନଦାନ ଦେବା ଆଗରୁ ଭାବିଥାନ୍ତେ ଯେ ଏହା ଏକ ହିଂସ୍ର ଜନ୍ତୁ, ସେ ଜୀବନ ପାଇଲା ପରେ ଆଗ ଆମକୁ ଖାଇ ପକାଇବ, ଟିକିଏ ବୁଦ୍ଧି ଖଟାଇ କାମ କରିଥିଲେ ସେମାନଙ୍କର ଏପରି ଅବସ୍ଥା ହୋଇନଥାନ୍ତା। ତେଣୁ ଆମେ ସବୁବେଳେ ଯାହା ବି କାମ କରିବା, କାମଟି କଲେ ଠିକ୍ ହେବ କି ଭୁଲ ହେବ ଆଗ ଭଲ ଭାବରେ ଚିନ୍ତା କରିବା, ତାପରେ କାମଟି କରିବା ଉଚିତ। ଭାବିଚିନ୍ତି କାମ କଲେ ଅସୁବିଧାର ସମ୍ମୁଖୀନ ହେବା ନାହିଁ। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।